ଅମୃତ ମହୋତ୍ସବ ସାରା ଭାରତ ବର୍ଷରେ ପାଳନ କରାଯାଉଥିବା ବେଳେ ପାରଳାଖେମୁଣ୍ଡିରେ ମଧ୍ୟ ବିଦ୍ୟୁତ ବିଭାଗ ଦ୍ୱାରା ପାଳନ କରାଯାଉଛି। ବିଦ୍ୟୁତ ଆମର ଏତେ ଆବଶ୍ୟକ ହୋଇପଡ଼ିଛି ଯେ କିଛି ସମୟ ପାଇଁ ବିଦ୍ୟୁତ ଚାଲିଗଲେ ଆମେ ହନ୍ତସନ୍ତ ହୋଇଯାଉଛେ। ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ବିଦ୍ୟୁତ ସହିତ ଜଡ଼ିତ ହୋଇଯାଇଛୁ। କିନ୍ତୁ ଗତ କିଛି ବର୍ଷ ତଳେ ବିଦ୍ୟୁତ ବିଭାଗ ଏତେ ନିମ୍ନମାନର ଥିଲା, କିନ୍ତୁ ବର୍ତ୍ତମାନ ଗାଁ ସହର ଘରେ ଘରେ ବିଦ୍ୟୁତ ପହଞ୍ଚାଇବାରେ ବିଦ୍ୟୁତ ବିଭାଗ ଓ ତାଙ୍କ କର୍ମଚାରୀମାନେ ଦିନରାତି ଅହରହ ପରିଶ୍ରମ କରି ସଫଳତା ପାଇପାରିଛନ୍ତି। ସହରାଞ୍ଚଳରେ 24 ଘଣ୍ଟା ଏବଂ ଗ୍ରାମାଞ୍ଚଳରେ 22 ଘଣ୍ଟା ବିଦ୍ୟୁତ ସେବା ପ୍ରଦାନ କରାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟୁତର ଆବଶ୍ୟକତା ରହିଛି, ତେଣୁ ଅଧିକ ବିଦ୍ୟୁତ ବ୍ୟବହାର ହୋଇଥିବାରୁ ବିଦ୍ୟୁତ ଉତ୍ପାଦନ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ସୋଲାର ପ୍ରକ୍ରିୟାରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏହି ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ADM ଶ୍ରୀ ସଂଗ୍ରାମ କେଶରୀ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଏବଂ ବିଦ୍ୟୁତ ବିଭାଗ ସମସ୍ତ ଉଚ୍ଚ ପଦଧାରୀ କାର୍ଯ୍ୟକାରୀଗଣ ଓ ଜିଲ୍ଲାର ସମସ୍ତ ବ୍ଲକ ସାଂସଦଗଣ ମଧ୍ୟ ଉପସ୍ଥିତ ଥିଲେ ଓ ଜିଲ୍ଲାର ସମସ୍ତ ବ୍ଲକ ସଦସ୍ୟଗଣ ମଧ୍ୟ ଉପସ୍ଥିତ ଥିଲେ। ଗୀତ ଏବଂ ନାଚ ମାଧ୍ୟମରେ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଗଜପତିରୁ ଅଲିଲ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।